ଅଗିଚାଳି ତତେ ବିଦାୟ ଦେଉଛୁ ଅଗିରା ପୁନେଇ ଦିନ। ଅଗିଚାଳି ତତେ ବିଦାୟ ଦେଉଛୁ ଅଗିରା ପୁନେଇ ଦିନ। ବିଦାୟ ବେଳା ଏସିତ ତୁ ଆଜି ବିଦାୟ ରଥେ ଆସିନ, ବିଦାୟ ରଥେ ଆସିନ। ବହିବନି ଆଉ ଉତ୍ତରା ଦିଗରୁ ଶୀତଳ ସମୀର ଯେତେ, ବହିବନି ଆଉ ଉତ୍ତରା ଦିଗରୁ ଶୀତଳ ସମୀର ଯେତେ। ଦିଶିବନି ଆଉ ଧୂଆଁ ଚକ୍ରବାଳ ଝୁରିବେନି କେହି ତତେ। ଲୋଡ଼ା ହେବ ନାହିଁ ବଡ଼ି ସକାଳର ଚୁଲି ମୁଣ୍ଡ ପାଖ ନିଆଁ। ଲୋଡ଼ା ହେବ ନାହିଁ ବଡ଼ି ସକାଳର ଚୁଲି ମୁଣ୍ଡ ପାଖ ନିଆଁ। ଖୁସି ଦେବ ନାହିଁ ସକାଳର ସେଇ ପହିଲି ସୁରୁଜ ଛୁଆଁ, ପହିଲି ସୁରୁଜ ଛୁଆଁ। ଦିଶିବନି ଆଉ ହସ ହସ ମୁଖୀ ଭରା ଭରା ଧାନ କ୍ଷେତ। ଦିଶିବନି ଆଉ ହସ ହସ ମୁଖୀ ଭରା ଭରା ଧାନ କ୍ଷେତ। ନିଶାର୍ଦ୍ଧରେ ଶୁଭିବନି କାକରର ଟୋପା ଟୋପା ସଙ୍ଗୀତ। ନିଶାର୍ଦ୍ଧରେ ଶୁଭିବନି କାକରର ଟୋପା ଟୋପା ସଙ୍ଗୀତ। ଲୋଡ଼ା ହେବ ନାହିଁ ଗାଧେଇବା ପାଇଁ ଉଷୁମ ଉଷୁମ ପାଣି। ଲୋଡ଼ା ହେବ ନାହିଁ ଗାଧେଇବା ପାଇଁ ଉଷୁମ ଉଷୁମ ପାଣି। ଲୋଡ଼ା ହେବ ନାହିଁ ରେଶମୀ କମ୍ବଳ ରାତିରେ ଶୋଇବା ପାଇଁ, ରାତିରେ ଶୋଇବା ପାଇଁ। ସରି ସରି ଆସେ ସମୟ ତୋହର ପୁରି ପୁରି ଆସେ ଦିନ। ସରି ସରି ଆସେ ସମୟ ତୋହର ପୁରି ପୁରି ଆସେ ଦିନ। ଆମ୍ବ ବଉଳର ମହମହ ବାସ ବସନ୍ତର ଆଗମନ। ଆମ୍ବ ବଉଳର ମହମହ ବାସେ ବସନ୍ତର ଆଗମନ। ଅଗି ଢଳିଯାଏ ଶୀତ ଟଳିଯାଏ ପୁରିଯାଏ ତୋ ସମୟ। ଅଗି ଢଳିଯାଏ ଶୀତ ଟଳିଯାଏ ପୁରିଯାଏ ତୋ ସମୟ। ଆର ବରଷକୁ ଅପେକ୍ଷା ରହିଲା ଶୀତ ହେ ତତେ ବିଦାୟ। ଆର ବରଷକୁ ଅପେକ୍ଷା ରହିଲା ଶୀତ ହେ ତତେ ବିଦାୟ।